ଆମ ବାଡ଼ିରେ ପ୍ରଚୁର ଲାଉ ହେଇଛି। ସେଥିରୁ ଗୋଟେ ଲାଉ ମୁଁ କାଟି ଆଣିଲି ପୋଡ଼ ପିଠା କରିବି ବୋଲି। ପୋଡ଼ ପିଠା କରିବା ପାଇଁ ମୁଁ ଅରୁଆ ଚାଉଳ ପାଣିରେ ଭିଜେଇ ଦେଇ ଛାଣିଦେଲି। ଚାଉଳରୁ ପାଣି ଗଲା ପରେ ମୁଁ ସେଇ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇ ତାକୁ ଚଲେଇ ଚୁନା କରିଦେଲି। ତାପରେ ଲାଉକୁ କାଟି ସିଝେଇ ଦେଲି। ଭଲ ଟେଷ୍ଟ ପାଇଁ ବାଦାମ ଭାଜିଦେଲି। ନଡ଼ିଆ ଭାଙ୍ଗି ଦେଇ ଛୋଟ ଛୋଟ ଖଣ୍ଡ କରିଦେଲି। ଆଉ ଅଳ୍ପ ଗୁଜୁରାତି ଗୁଣ୍ଡ କରି ରଖିଦେଲି। ଏପଟେ ବୋଉ ଚୁଲିରେ ମାଠିଆ ବସେଇ ଦେଇ ସେଥିରେ ପାଣି ଦେଇ ସାରି ଗୁଡ଼, ନଡ଼ିଆ, ଗୁଜୁରାତି ଗୁଣ୍ଡ ସବୁ ପକାଇଦେଲେ। ଅଧିକ ମିଠା କରିବା ପାଇଁ ଅଳ୍ପ ଚିନି ମଧ୍ୟ ପକାଇଦେଲେ। ଆଗରୁ ସିଝେଇ ରଖିଥିବା ଲାଉକୁ ଡାଲି ଘୋଡ଼ାରେ ଟିକେ ଚାପି ଦେଇ ସାରି ସେ ଗୁଡ଼ ପାଣିରେ ପକାଇଦେଲି। ତାପରେ ଚାଉଳ ଚୁନା ପକାଇ ଖଳି ପ୍ରସ୍ତୁତ କରିଦେଲୁ। ପିଠା ପୁଡ଼ିବା ପାଇଁ ହୁକା ଭଙ୍ଗା କଡ଼େଇରେ କିଛି ପାଉଁଶ ଦେଇ ସେଥିରେ କଦଳୀପତ୍ର ପକାଇ ସାରି ଖଳିକୁ ସେଥିରେ ଢାଳି ଦେଇ ପାଣି ହାତରେ ଟିକେ ଚାପିଦେଲୁ। ତାପରେ ଉପରେ କିଛି କଦଳୀପତ୍ର ଦେଇ ନିଆଁ ଲଦିଦେଲି। ପୋଡ଼ ପିଠା କାହାକୁ କାହାକୁ ଭଲ ଲାଗେ କହିବେ ତ। ଲାଉର ପୋଡ଼ ପିଠା ପୁରା ତୁଳା ଭଳି ନରମ ହେଇଥାଏ ଆଉ ସ୍ୱାଦିଷ୍ଟ ହୋଇଥାଏ। କିଛି ସମୟ ପରେ ଆମର ପୋଡ଼ ପିଠା ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।